ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ବିବେକାନନ୍ଦଙ୍କ ଉପରେ ରଚନା ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଛି ଉପକ୍ରମ। ପୃଥିବୀରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅରାଜକତା ଦେଖାଦିଏ, ଅଜ୍ଞାନ ଓ କୁସଂସ୍କାରରେ ମଣିଷ ମାନବିକତା ମାନସିକତା ବାନ୍ଧି ହୋଇଯାଏ, ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ପ୍ରାଣକୁ ସତ୍ପଥରେ ପରିଚାଳିତ କରିବା ପାଇଁ ଯୁଗଜନ୍ମା ମହାମନିଷୀମାନଙ୍କର ଆବିର୍ଭାବ ଘଟେ। ସମଗ୍ର ବିଶ୍ୱ ମାନବ ଜାତିକୁ ଏକ ନୂତନ ପଥରେ ଅନୁଗାମୀ ଦେବା ପାଇଁ ଯିଏ ଦିଗ୍ଦର୍ଶକର ଭୂମିକା ସାଜି ଆସିଥିଲେ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦ। ତାପରେ ରହିଛି ବିବେକାନନ୍ଦଙ୍କର ଜନ୍ମ ଓ ଜୀବନୀ। ସ୍ୱାମୀ ବିବେକାନନ୍ଦ 1863 ଜାନୁଆରୀ ମାସ 12 କଲିକତାର ଉତ୍ତରାଞ୍ଚଳ ସ୍ଥିତ ସିମୁଳିଆ ଗ୍ରାମରେ ବିଶ୍ୱନାଥ ଦତ୍ତଙ୍କ ଔରସରୁ ଭୁବନେଶ୍ୱରୀ ଦତ୍ତଙ୍କ ଗର୍ଭରୁ ସମ୍ଭୂତ ହୋଇଥିଲେ। ପିଲାଦିନେ ତାଙ୍କର ନାମ ନରେନ୍ଦ୍ରନାଥ ଥିଲା ଓ ସେ ସେହି ନାମରେ ପରିଚିତ ଥିଲେ। ପିଲାଦିନେ ସେ ଅତ୍ୟନ୍ତ ଚପଳ ସ୍ୱଭାବର ଥିଲେ। ସାମାନ୍ୟ କଥାରେ କ୍ରୋଧାନ୍ୱିତ ହୋଇ ଘରର ସବୁ ଆସବାବପତ୍ର ଭଙ୍ଗାରୁଜା କରୁଥିଲେ। ସେ ଯେତେବେଳେ ଏପରି କାର୍ଯ୍ୟକଳାପ ଆରମ୍ଭ କରନ୍ତି, ମା ଭୁବନେଶ୍ୱରୀ ସେତେବେଳେ ଶିବଙ୍କୁ ସ୍ମରଣ କରନ୍ତି। ଶିବଙ୍କ ନାମ ସ୍ମରଣ କରିବା ମାତ୍ରକେ ସେ ଶାନ୍ତ ପଡ଼ିଯାଆନ୍ତି। କ୍ରୋଧି ଅବାଧ୍ୟ ନରେନ୍ଦ୍ରକୁ ପାଠ ପଢ଼ାଇବା ବାପା ମାଆଙ୍କ ପକ୍ଷେ କାଠିକର ପାଠ ହୋଇପଡ଼େ। ତେଣୁ ନରେନ୍ଦ୍ରଙ୍କର ପ୍ରାଥମିକ ଶିକ୍ଷା ପାଇଁ ସେମାନେ ଜଣେ ଗୃହ ଶିକ୍ଷକ ନିୟୋଜିତ କରନ୍ତି। କୌଣସି ପ୍ରକାରେ ପ୍ରାଥମିକ ଶିକ୍ଷା ସମାପନ କରି ମେଟ୍ରୋପଲିଆନ୍ ବିଦ୍ୟାଳୟରେ ଭର୍ତ୍ତି ହୁଅନ୍ତି ବିବେକାନନ୍ଦ। ଏହି ବିଦ୍ୟାଳୟ ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଭର୍ତ୍ତି ହେବା ପରେ ଏହି ଚପଳ କ୍ଷଣକୋପି ନରେନ୍ଦ୍ରଙ୍କର ଜୀବନର ଗତିପଥ ପରିବର୍ତ୍ତନ ହୋଇଯାଏ। ଏଠାରେ ସେ କୃତିତ୍ୱ ପ୍ରଦର୍ଶନ କରି ଶିକ୍ଷକ ଓ ଛାତ୍ର ମହଲରେ ପ୍ରଶଂସିତ ହୁଅନ୍ତି। 1880 ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିବାର ସୁଯୋଗ ପାଆନ୍ତି। 1882 ଏଫ୍ଏ, ବର୍ତ୍ତମାନ ଯେଉଁଟାକୁ ଆମର +2 କୁହାଉଛି, ଓ 1884 ବିଏ ପାସ୍ କରିଥିଲେ। ଅସାଧାରଣ ଧୀଶକ୍ତିର ଅଧିକାରୀ ନରେନ୍ଦ୍ର କେବଳ ଯେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ ତାହା ନୁହେଁ, ବହୁ ଶିକ୍ଷଣୀୟ ପୁସ୍ତକ ଅର୍ଜନ କରି ଅଧ୍ୟୟନ କରି ଅଗାଧ୍ୟ ଜ୍ଞାନର ଅଧିକାରୀ ହୋଇପାରିଥିଲେ। 1884 ତାଙ୍କ ପିତାଙ୍କର ଦେହାନ୍ତ ହେଲା। ଏହାପରେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୁଏ। ପରିବାର ଚଳାଇବା ପାଇଁ ସେ ଚାକିରି ଖୋଜନ୍ତି, ମାତ୍ର ସକଳ କ୍ଷେତ୍ରରେ ସେ ନିରାଶ ହୁଅନ୍ତି। ଏପରି ପରିସ୍ଥିତିରେ ଆତ୍ମୀୟ ସ୍ୱଜନମାନେ ମଧ୍ୟ ତାଙ୍କୁ ଦୂରେଇ ଯିବାକୁ ଲାଗିଲେ, ଏପରିକି ପୈତୃକ ସମ୍ପତ୍ତିରୁ ବିତାଡ଼ିତ କରିବା ପାଇଁ ମଧ୍ୟ ଚକ୍ରାନ୍ତ ଆରମ୍ଭ କଲେ। ପାରିବାରିକ ଯନ୍ତ୍ରଣାବୁଦ୍ଧ ନୈରାଶ୍ୟ ସୀମାତିକ୍ରମ କରିଯାଇଥାଏ। ଯେତେବେଳେ ସେ ଏଥିରୁ ନିବୃତ୍ତ ହେବା ପାଇଁ ଶ୍ରୀରାମକୃଷ୍ଣଙ୍କ ପରମହଂସଙ୍କ ସାନ୍ନିଧ୍ୟରେ ଆସନ୍ତି ଓ ତାଙ୍କର ସହାୟତା ଲୋଡ଼ନ୍ତି, ସେତେବେଳେ ନରେନ୍ଦ୍ରଙ୍କର ବୟସ ମାତ୍ର 18। ରାମକୃଷ୍ଣଙ୍କ ସହ ସାକ୍ଷାତ ହିଁ ତାଙ୍କ ଜୀବନର ଗତିପଥ ବଦଳାଇ ଦିଏ। ଏହି ସାକ୍ଷାତ ହିଁ ହୁଏ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ। ରାମକୃଷ୍ଣ ନରେନ୍ଦ୍ରଙ୍କର ଶିଷ୍ୟ ରୂପେ ଜନ୍ମଗ୍ରହଣ କରିନିଅନ୍ତି। ନରେନ୍ଦ୍ର ଯେ ଅସାଧାରଣ ଧୀ ଶକ୍ତିର ଅଧିକାରୀ, ଏହା ରାମକୃଷ୍ଣଙ୍କର ହୃଦ୍ବୋଧ ହୁଏ। ଗୁରୁ ରାମକୃଷ୍ଣଙ୍କର ସାନ୍ନିଧ୍ୟ ନରେନ୍ଦ୍ରକୁ ସନ୍ନ୍ୟାସୀ କରିଦିଏ। ସଦାସର୍ବଦା ନରେନ୍ଦ୍ର ସତ୍ୟ ଉପରେ ଗୁରୁତ୍ୱାରୋପ କରନ୍ତି। ଗୁରୁ ରାମକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ମଧ୍ୟ ସେ ଅନ୍ଧ ଭାବରେ ଗୁରୁଙ୍କର କୌଣସି କଥାକୁ ଗ୍ରହଣ କରନ୍ତି ନାହିଁ। ସତ୍ୟକୁ ନିଜେ ହୃଦୟଙ୍ଗମ କରିବା ସହିତ ନିଜେ ବିଶ୍ୱାସ ପାଇବା ପର୍ଯ୍ୟନ୍ତ ଗୁରୁ ରାମକୃଷ୍ଣଙ୍କୁ ପ୍ରଶ୍ନବାଣୀରେ ଜର୍ଜରିତ କରିଦିଅନ୍ତି। ଦୀର୍ଘ ସମୟ ପାଇଁ ଗୁରୁ ଶିଷ୍ୟ ମଧ୍ୟରେ ପ୍ରଶ୍ନ ଉତ୍ତର ଚାଲେ, ନୂଆ ନୂଆ ସତ୍ୟ ମଧ୍ୟ ସାମ୍ନାକୁ ଆସେ। ସୁଶ୍ୱର ଦର୍ଶନର ଅନୁଭୂତିକୁ ମଧ୍ୟ ଗୁରୁ ନରେନ୍ଦ୍ରଙ୍କ ସମ୍ମୁଖରେ ବଖାଣି ବସନ୍ତି। ଏତଦ୍ ବ୍ୟତୀତ ସିଏ ଅଲୌକିକ ସାଧନା ଶକ୍ତି ମାଧ୍ୟମରେ କିପରି ଅସାଧ୍ୟ ସାଧନ କରାଯାଇପାରେ ଏକଥା ମଧ୍ୟ ସେ ନରେନ୍ଦ୍ରକୁ ଅବଗତ କରାନ୍ତି। ନରେନ୍ଦ୍ରଙ୍କର ସ୍ୱସୃଷ୍ଟି ଗୁରୁଙ୍କର ଆକର୍ଷଣ ପାଲଟିଯାଏ। ଥରେ ନରେନ୍ଦ୍ରଙ୍କର ଧୈର୍ଯ୍ୟ ଓ ଗୁରୁଭକ୍ତି ପରୀକ୍ଷା କରିବା ପାଇଁ ଦୀର୍ଘ 1 କାଳ ସେ ନରେନ୍ଦ୍ରଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ, ନିରବତା ଅବଲମ୍ବନ କରନ୍ତି। ନରେନ୍ଦ୍ରଙ୍କୁ ଆଘାତ ଦେବାକୁ ଯାଇ ତାଙ୍କ ସମ୍ମୁଖରେ ଅନ୍ୟ ଛାତ୍ରମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ମାତ୍ର ନରେନ୍ଦ୍ରଙ୍କର ପ୍ରତି ଦୃଷ୍ଟିପାତ ମଧ୍ୟ କରନ୍ତି ନାହିଁ। ନରେନ୍ଦ୍ର କିନ୍ତୁ ଏକଥାରେ ବ୍ୟତିବ୍ୟସ୍ତ ନ ହୋଇ ପ୍ରତିଦିନ ଗୁରୁଙ୍କ ପାଖକୁ ଆସନ୍ତି ଓ ତାଙ୍କୁ ସାକ୍ଷାତ କରି ଯାଆନ୍ତି। ଦିନେ ଗୁରୁ ରାମକୃଷ୍ଣ ନରେନ୍ଦ୍ରଙ୍କୁ ପଚାରିଲେ, ନରେନ୍ଦ୍ର, ମୁଁ ତ ତୁମ ସହିତ 1 ଧରି କଥାବାର୍ତ୍ତା କରୁନାହିଁ, କିନ୍ତୁ ମୁଁ ଦେଖୁଛି ତୁମେ ଯେ ଯଥାରୀତ ଯେମିତି ଆଶ୍ରମକୁ ଆସୁଥିଲ ସେମିତି ଆସୁଛ, ତୁମର ତ କୌଣସି ଭାବାନ୍ତର ମୁଁ ଦେଖିବାକୁ ପାଉନାହିଁ। ଉତ୍ତରରେ ନରେନ୍ଦ୍ର କହନ୍ତି, ଗୁରୁ ଦର୍ଶନର ପରମ ସୌଭାଗ୍ୟକୁ ମୁଁ ବଞ୍ଚିତ ହୋଇନାହିଁ, ଏଥିରୁ ମୁଁ ମଧ୍ୟ ପରମ ପରିତୃପ୍ତି ପାଇଛି। ନରେନ୍ଦ୍ରଙ୍କ ଉତ୍ତରରେ ଗୁରୁ ରାମକୃଷ୍ଣ ଅତିଶୟ ପ୍ରୀତ ହୋଇପଡ଼ନ୍ତି। ତାଙ୍କ ପରି ଜଣେ ସ୍ପଷ୍ଟବାଦୀ ନିର୍ଭୀକ୍ଷ ଚରିତ୍ରବାନ ଶିଷ୍ୟର ଯେ ସେ ଗୁରୁ, ଏହା ତାଙ୍କୁ କମ୍ ଆମୋଦିତ କରେ ନାହିଁ। ଏହାପରେ ନରେନ୍ଦ୍ର ବ୍ରାହ୍ମ ସମାଜରେ ଯୋଗ ଦିଅନ୍ତି, ମାତ୍ର ବ୍ରାହ୍ମ ସମାଜର ସଂସ୍କାର ତାଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ, ସେ ସେଥିରୁ ବାଧ୍ୟ ହୋଇ ନିବୃତ୍ତ ହୁଅନ୍ତି। ସାଧନାର ଶୀର୍ଷରେ ପହଞ୍ଚିବା ପାଇଁ ନରେନ୍ଦ୍ର ଅନ୍ୟ ଶିଷ୍ୟମାନଙ୍କ ସହ ମିଶି ବରାହନଗର ମଠରେ ଏକତ୍ର ହୋଇ
ଶାସ୍ତ୍ରୀୟ ରୀତିରେ ଧ୍ୱନି ଚଳାଇ ହୋମ କାର୍ଯ୍ୟ ଆରମ୍ଭ କରନ୍ତି ଓ ସେଠାରେ ହିଁ ସମସ୍ତେ ଗେରୁଆ ବସ୍ତ୍ର ପରିଧାନ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରନ୍ତି। ଏହାପରେ ସେ କନ୍ୟାକୁମାରୀ ଚାଲିଯାଆନ୍ତି, ସେଠାରେ ତପସ୍ୟା କରି ସିଦ୍ଧିଲାଭ କରନ୍ତି। ହିନ୍ଦୁ ଧର୍ମ ଓ ବେଦାନ୍ତ ଦର୍ଶନ ଉପରେ ଅଗାଧ୍ୟ ପାଣ୍ଡିତ୍ୟ ଲାଭ କରି ବିଶ୍ୱବାସୀଙ୍କୁ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ଯେ ବିଶ୍ୱକର୍ମ ଓ ବିଶ୍ୱ ଭାତୃତ୍ୱ ଏହା ଜଣାଇବା ଲାଗି ଆଗଭର ହୋଇ ଉଠନ୍ତି। ଡକ୍ଟର ରାଇଟ୍ ଓ ଡକ୍ଟର ବେରୁଜୁଙ୍କ ସହାୟତାରେ ସେ ଚିକାଗୋ ସହରରେ ଅନୁଷ୍ଠିତ ଏକ ଧର୍ମସଭାରେ ଉଦ୍ବୋଧନ ଦେବା ପାଇଁ ଆମେରିକା ଯାଆନ୍ତି। ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ସମ୍ବୋଧନ କରି ଧର୍ମର ବ୍ୟାଖ୍ୟା କରନ୍ତି। ହିନ୍ଦୁ ଧର୍ମ ଓ ବେଦାନ୍ତ ଦର୍ଶନ ଉପରେ ସେ ଯେଉଁ ସାରଗର୍ଭକ ତତ୍ତ୍ୱ ବ୍ୟାଖ୍ୟା କରନ୍ତି ସେଥିରେ ସମଗ୍ର ଜନସାଧାରଣ ଆଶ୍ଚର୍ଯ୍ୟ ଚକିତ ହୋଇ ଉଠନ୍ତି। ଏହାପରେ ଫ୍ରେଣ୍ଡସ୍ ରହିଛି ଉପସଂହାର ବା ଶେଷ କଥା। ଅନ୍ତିମ ଜୀବନ ବେଲୁର ମଠରେ ସେ ଅତିବାହିତ କରନ୍ତି। 1902 ଜୁଲାଇ ମାସ 4 ତାଙ୍କର ଦେହାବସାନ ହୁଏ। କନ୍ୟାକୁମାରୀରେ ଯେଉଁ ସ୍ଥାନରେ ସେ ଭଗବତ ସାନ୍ନିଧ୍ୟ ଲାଭ କରିଥିଲେ ସେହି ସ୍ଥାନ ଆଜି ବିବେକାନନ୍ଦ ଶିଳା ତୀର୍ଥ ନାମରେ ପରିଚିତ। ସେଠାରେ ବର୍ତ୍ତମାନ ଏକ ପ୍ରକାଣ୍ଡ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଦେଶ ବିଦେଶ ଯାତ୍ରା କରି ଧର୍ମ ଦର୍ଶନ ସମ୍ବନ୍ଧୀୟ ଯେଉଁ ବାଣୀ ସେ ପ୍ରଚାର କରିଥିଲେ ତାହା ତାଙ୍କୁ କାଳକାଳ ପାଇଁ ଅମର କରି ରଖିବ, ଏହା ନିଃସନ୍ଦେହରେ ସ୍ୱୀକାର କରାଯାଇପାରେ। ଏହା ଥିଲା ଫ୍ରେଣ୍ଡସ୍ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ରଚନା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।